ପଶ୍ଚିମବଙ୍ଗରେ ରହିଛି, ଆସାମରେ ରହିଛି, ଦିଲ୍ଲୀରେ ରହିଛି, ବିହାରରେ ରହିଛି ଏବଂ ପ୍ରତ୍ୟେକ ଆଦିବାସୀ ସାନ୍ତାଳ ଅଧ୍ୟୁଷିତ ରାଜ୍ୟରେ ଏ ଶାଖା ବର୍ତ୍ତମାନ କାର୍ଯ୍ୟ କରୁଛି। ଏହି ଶାଖାର ଉଦ୍ଦେଶ୍ୟ ସାନ୍ତାଳୀ ସାହିତ୍ୟର ବିକାଶ ଆଉ ସାନ୍ତାଳୀ ଲିପି ଅଲଚିକିର ବିକାଶ। କିନ୍ତୁ ଦୁଃଖର କଥା ମୁଁ କହିବି, ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଅଲଚିକିର ସ୍ରଷ୍ଟା କୁହନ୍ତି ଆପଣ ରଘୁନାଥ ମୁର୍ମୁଙ୍କର ଜନ୍ମ, ଯେ ଅଲଚିକି ପାଇଁ ଆଜି ସାରା ଭାରତରେ ସାନ୍ତାଳୀ ଭାଷାର ଗୋଟେ ସମ୍ମାନ ରହିଛି, ସାନ୍ତାଳ ଭାଷାର ଗୋଟେ ପ୍ରତିଷ୍ଠା ରହିଛି, ସାନ୍ତାଳୀ ଭାଷାର ଗୋଟେ ସ୍ୱୀକୃତି ରହିଛି, ଯେଉଁଥିପାଇଁ 2003ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏହା ଭାରତ ସରକାର ଏହାକୁ ସମ୍ବିଧାନର ଅଷ୍ଟମ ପରିଷଦରେ ଅନ୍ତର୍ଭୁକ୍ତ କରିଛି। ଏହାପରେ 2005ରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଛି। ସେବେଠାରୁ ସାନ୍ତାଳୀ ଭାଷାର ବିକାଶ ପାଇଁ ସାହିତ୍ୟ ଏକାଡେମୀ ଯେପରି ଲେଖକମାନଙ୍କୁ ପୁରସ୍କୃତ କରେ, ଯେପରି ଲେଖକ ସାନ୍ତାଳୀ ଭାଷା ଅଛି ଯେପରି ସାହିତ୍ୟ ପ୍ରକାଶ କରେ, ପୁସ୍ତକ ପ୍ରକାଶ କରେ, ସେଟା ଅନବରତ ବର୍ତ୍ତମାନ ଚାଲିଛି। ଆଜିକୁ ହେଲା 17-18 ବର୍ଷ ହେଲା ଚାଲିଛି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାରେ ଅଲଚିକିର ବିକାଶ ଯେଭଳି ହେବା କଥା, ଓଡ଼ିଶାରେ ସାନ୍ତାଳୀ ସାହିତ୍ୟର ବିକାଶ ଯେଭଳି ହେବା କଥା, ଲେଖକମାନେ ନିଜ ସ୍ତରରେ ଯେଭଳି ଲେଖା ସୃଷ୍ଟି କରୁଛନ୍ତି, ସାହିତ୍ୟ ସୃଷ୍ଟି କରୁଛନ୍ତି, କିନ୍ତୁ ସରକାରୀ ସ୍ତରରୁ ଯେଉଁଟା ପୃଷ୍ଠପୋଷକତା ହଉ ବା ସରକାରଙ୍କ ତରଫରୁ ଏଇଟା ସହାୟତା ହଉ ବା ସରକାରଙ୍କ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହଉ, ଯେ ପର୍ଯ୍ୟନ୍ତ ସରକାର ଯାହା ବି ଆମେ ପାଇଛୁ, ବହୁତ ସ୍ୱଳ୍ପ ଆମେ ପାଇଛୁ। ତେଣୁ ଆମ ବିମାନ ରହିଛି, ଓଡ଼ିଶାରେ ଅଲଚିକି ଲିପିର ବିକାଶ କିପରି ହେବ, ସାନ୍ତାଳୀ ଭାଷାର ବିକାଶ କିପରି ହେବ, ଆମେ ଦାବି ରଖୁଛୁ ମାନ୍ୟବର ମନ୍ତ୍ରୀଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥିଙ୍କ ମାଧ୍ୟମରେ, ମାନ୍ୟବର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ଆମେ ଦାବି ରଖୁଛୁ, ଓଡ଼ିଶାରେ ମଧ୍ୟ ସାନ୍ତାଳୀ ଭାଷା ପାଇଁ, ସାନ୍ତାଳୀ ଲେଖକମାନଙ୍କ ପାଇଁ, ସାନ୍ତାଳୀ ସାହିତ୍ୟର ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ସାନ୍ତାଳୀ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା କରାଯାଉ, ଯାହାକି ପଶ୍ଚିମବଙ୍ଗରେ କରାଯାଇଛି। ଆପଣମାନେ ଜାଣିଥିବେ, 2003ରେ ଭାରତ ସରକାର ଏହାକୁ ଅଷ୍ଟମ ପରିଷଦରେ ଏହାକୁ ସାମିଲ କଲା, ଅନ୍ତର୍ଭୁକ୍ତ କଲା। 2004ରେ ପଶ୍ଚିମବଙ୍ଗ ସରକାର ଗୋଟେ ସାହିତ୍ୟ ଏକାଡେମୀ, ପଶ୍ଚିମବଙ୍ଗ ସାନ୍ତାଳୀ ଏକାଡେମୀ ଗୋଟେ ଗଠନ କଲା ସାନ୍ତାଳୀ ସାହିତ୍ୟର ବିକାଶ ପାଇଁ। କିନ୍ତୁ ଓଡ଼ିଶା ସରକାର, ଯେଉଁଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥଳୀ ହେଉଛି ମୟୂରଭଞ୍ଜ, ଅଲଚିକି ସୃଷ୍ଟି ହେଉଛି ମୟୂରଭଞ୍ଜ, ତା ସତ୍ତ୍ୱେ, ବାରମ୍ବାର ଦାବି ସତ୍ତ୍ୱେ ସରକାର ଏଭଳି ଦାବିକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ବଡ଼ ଦୁଃଖର ବିଷୟ। ତେଣୁ ଏଭଳି ଏକ ଗୁରୁତର, ଏଭଳି ଗୁରୁତ୍ୱପୂର୍ଣ୍ଣ ଦାବିକୁ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ। ଦ୍ୱିତୀୟ କଥା ଆହୁରି କହିବି ଯେ ପଶ୍ଚିମବଙ୍ଗ ସରକାର କେତେକ ଲେଖକମାନଙ୍କୁ ପୁରସ୍କାର ପ୍ରଦାନ କରୁଛନ୍ତି, ଯେଟାକି ପୁରସ୍କାର ରାଶି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ। କେନ୍ଦ୍ର ସାହିତ୍ୟ ଏକାଡେମୀର ଯେଉଁ ପୁରସ୍କାର ରାଶି 1 ଲକ୍ଷ ଟଙ୍କା, ସେଇ ରାଶି ପଶ୍ଚିମବଙ୍ଗ ସରକାର ଦେଉଛନ୍ତି। ତିନି ତିନିଟା ପୁରସ୍କାର ପଶ୍ଚିମବଙ୍ଗ ସରକାର ଦେଉଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ସେଇ ଷ୍ଟାଇଲରେ, ସେଇ ଶୈଳୀରେ ଲେଖକଙ୍କ ନାମରେ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ହଉ ବା ଯେକୌଣସି ପ୍ରତିଷ୍ଠିତ ଲେଖକମାନଙ୍କ ନାମରେ ହଉ, ତିନିଟା ଲେଖକଙ୍କ ନାମରେ ହଉ, ଗୋଟେ ସାହିତ୍ୟ ଏକାଡେମୀ ମାଧ୍ୟମରେ ହଉ ବା ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ହଉ, ଓଡ଼ିଶାର ଲେଖକମାନଙ୍କ ପାଇଁ ପ୍ରତିବର୍ଷ ଏଭଳି ପୁରସ୍କାର ଗୋଟେ ବ୍ୟବସ୍ଥା କରନ୍ତୁ। ବଡ଼ ଖୁସିର ବିଷୟ, ଆପଣମାନେ ଜାଣିଥିବେ, ମନୋଜ ଦାସ କେଇ ମାସ ପୂର୍ବରୁ ସେ ଇହଲୀଳା ସମ୍ବରଣ କଲେଣି। ତାଙ୍କ ନାମରେ ଗୋଟେ ପୁରସ୍କାର ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତେଣୁ ମୁଁ ଆଶା କରୁଛି, ଏ ମଧ୍ୟ ଏକ ଆମେ ଦାବି ରଖୁଛୁ, ଏଭଳି ଏକ ପୁରସ୍କାର ଆମର ତିନିଟା କି ଚାରିଟା ଲେଖକଙ୍କ ନାମରେ ଏଭଳି ପୁରସ୍କାର ଓଡ଼ିଶା ସରକାର ବ୍ୟବସ୍ଥା କରନ୍ତୁ ଓ ପ୍ରତିବର୍ଷ ଆମର ଲେଖକମାନଙ୍କୁ ଏଭଳି ପୁରସ୍କାର ପ୍ରଦାନ କରନ୍ତୁ। ଏହା ଗୋଟେ ଦାବି ରହୁଛି ମାନ୍ୟବର ଓଡ଼ିଶା ସରକାରଙ୍କ ନିକଟରେ ଆଉ ଆଜିର ଅନ୍ୟତମ ଅତିଥି, ସମ୍ମାନିତ ଅତିଥି ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା ସଂସ୍କୃତି ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଜରିଆରେ। ତେଣୁ ଆହୁରି କହିବି, ଅଲଚିକି ଯେ ଅଲଚିକିର ସୃଷ୍ଟି, ଯେ ଅଲଚିକି ସୃଷ୍ଟି ପାଇଁ ଆଜି ସାନ୍ତାଳୀ ଭାଷାର ବିକାଶ ହେଇପାରିଛି। ଅତୀତ ସାନ୍ତାଳୀ ଭାଷାର କୌଣସି ଲିପି ନଥିଲା। 1925ରେ ପୂର୍ବಕ್ಕೆ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ସୃଷ୍ଟି ହେଲା। 2003ରେ ଆପଣମାନେ ଜାଣିଥିବେ, ଏକ ସେଡୁଲ ଏହାକୁ ଅନ୍ତର୍ଭୁକ୍ତ କରାଗଲା ଆଉ 2005ରେ ସାହିତ୍ୟ ଏକାଡେମୀ ଏହାକୁ ଗ୍ରହଣ କଲା, ସ୍ୱୀକୃତି ପ୍ରଦାନ କଲା। ସେଠାରେ ସାନ୍ତାଳୀ ଭାଷାର ବିକାଶ ଗୋଟେ ତ୍ୱରାନ୍ୱିତ ହେବାକୁ ଲାଗିଲା, ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ଆଜି ଯେଉଁମାନେ ଆପଣ ଦେଖୁଛନ୍ତି, ସାନ୍ତାଳୀ ଅନେକ ଲେଖକ ଲେଖିକା ବର୍ତ୍ତମାନ ପ୍ରତି ବର୍ଷ ପୁସ୍ତକ ପ୍ରକାଶ କରୁଛନ୍ତି। ଅନେକ ଚାରି ପାଞ୍ଚଟା ରାଜ୍ୟରୁ ଆମର ଅନେକ ଆମର ପତ୍ରପତ୍ରିକା, ସାହିତ୍ୟିକ ପତ୍ରପତ୍ରିକା ପ୍ରକାଶ ପାଉଛି। ତେଣୁ ଯେଉଁଟା ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି ସାନ୍ତାଳୀ ଭାଷାର, ତାର ମୂଳରେ ରହିଛି ଅଲଚିକି ଲିପିର ସୃଷ୍ଟି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଅବଦାନ। ତେଣୁ ଆମେ ଆଶା କରୁଛୁ, ମୟୂରଭଞ୍ଜ ଏଭଳି ଏକ ଜିଲ୍ଲା, ଓଡ଼ିଶା ଏଭଳି ଏକ ଜିଲ୍ଲା, ସାନ୍ତାଳ ଆଦିବାସୀ ଜିଲ୍ଲା, ସାନ୍ତାଳ ଆଦିବାସୀ ଅଧ୍ୟୁଷିତ ଅନେକ ଗୁଡ଼ିଏ ଦୁଇ ତିନିଟା ଜିଲ୍ଲା ରହିଛି। ତେଣୁ ଏ ଓଡ଼ିଶାରେ ମଧ୍ୟ ଏଭଳି ଅଲଚିକି ଲିପିର ବିକାଶ ପାଇଁ ସରକାର କାର୍ଯ୍ୟ କରନ୍ତୁ। ଯେଭଳି ଆମେ କହିବୁ, ଅନେକ ବିଶ୍ୱବିଦ୍ୟାଳୟ ଯେ ପର୍ଯ୍ୟନ୍ତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ କୌଣସି ଚେୟାର ପ୍ରତିଷ୍ଠା କରାଯାଇ ନାହିଁ, ଅନ୍ୟ ଲେଖକମାନଙ୍କ ମଧ୍ୟ ମାନଙ୍କ ନାମରେ କୌଣସି ଚେୟାର ନାହିଁ। ଗୁରୁବନ୍ତିଆ ରଘୁନାଥ ମୁର୍ମୁଙ୍କ ପାଇଁ ଯେ ସାନ୍ତାଳ ଜାତି ଆଜି ଗର୍ବିତ, ତାଙ୍କ ନାମରେ ମଧ୍ୟ ଓଡ଼ିଶାରେ କୌଣସି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, ଦୁଇଟା ବିଶ୍ୱବିଦ୍ୟାଳୟ ଆଉ ଗୋଟେ ହେଲା ଆମର ସମ୍ବଲପୁର ବିଶ୍ୱବିଦ୍ୟାଳୟ। କିନ୍ତୁ କୌଣସି ବିଶ୍ୱବିଦ୍ୟାଳୟ ଏପର୍ଯ୍ୟନ୍ତ ପଣିତ ରଘୁନାଥ ମୁର୍ମୁଙ୍କ ନାମରେ କୌଣସି ଚେୟାର ପ୍ରତିଷ୍ଠା କରାଯାଇ ନାହିଁ। ବଡ଼ ଦୁଃଖର ବିଷୟ, ବଡ଼ ଖବର ବିଷୟ। ତେଣୁ ରଘୁନାଥ ମୁର୍ମୁଙ୍କ ନାମରେ ପ୍ରଥମତଃ ଗୋଟେ ଚେୟାର ପ୍ରତିଷ୍ଠା କରାଯାଉ, ସରକାରଙ୍କ ନିକଟରେ ଏ ମଧ୍ୟ ଆମର ଦାବି ରହୁଛି। ଆଉ ଦୁଃଖର କଥା, ଦୁଃଖ ସହିତ ମୁଁ ଏହା ମଧ୍ୟ କହିବାକୁ ପଡୁଛି, ପ୍ରାଥମିକ ସ୍ତରରୁ ଯେଉଁ ଅଲଚିକି ନିକଟ ଯେଭଳି ପଢ଼ା ହେବା କଥା, ଶିକ୍ଷାର ଯେଭଳି ବିକାଶ ହେବା କଥା।